ଫାର୍ମାସିଷ୍ଟରେ day care hospital. Attendant outsourcing କର୍ମଚାରୀରେ ଚାଲୁଛି ମେଡିକାଲ। ରିଲିଭର ଦେଇନାହାନ୍ତି ଦାୟିତ୍ୱହୀନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ। ସୂଚନା ଅନୁସାରେ, ଗୁଆମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଡାକ୍ତର ପ୍ରଣବ ମହାନ୍ତି ଗତ ମାସ ବଦଳି ପରେ ଅଦ୍ୟାବଧି କୌଣସି ମେଡିକାଲ ଅଫିସର ଆସିନାହାନ୍ତି। ହୋମିଓପାଥି ଡାକ୍ତର ମଧୁସ୍ମିତା ଦାସ ଭାରପ୍ରାପ୍ତ ମେଡିକାଲ ଅଫିସରେ ଦାୟିତ୍ୱରେ ଥିଲେ। ଆଜି ଗୁରୁବାର ତାଙ୍କର ଅଫ୍ ଥିବାରୁ ସେ ମେଡିକାଲକୁ ଆସିନଥିଲେ। ଏପଟେ ତିହିଡି ମୁଖ୍ୟ ଚିକିତ୍ସାଧିକାରୀ ଗୁଆମାଳ ମେଡିକାଲକୁ କୌଣସି ଭାରମୁକ୍ତ ଡାକ୍ତର ପଠାଇ ନାହାନ୍ତି। ପୁନଃସହ ଫାର୍ମାସିଷ୍ଟ ପଦବୀ ମଧ୍ୟ ଫାଙ୍କା ପଡ଼ିଛି। ତେଣୁ ଆଟେଣ୍ଡାଣ୍ଟ ଓ ଆଉଟସୋର୍ସିଂ କର୍ମଚାରୀ ଦ୍ୱାରା ମେଡିକାଲ ଚାଲିଥିଲା, ଯାହା ଫଳରେ ଡାକ୍ତର ଓ ଫାର୍ମାସିଷ୍ଟ ଶୂନ୍ୟ ଗୁଆମାଳ ମେଡିକାଲକୁ ବହୁ ଦୂର ଦୂରାନ୍ତରୁ ଆସିଥିବା ଅନେକ ରୋଗୀ ଡାକ୍ତର ନଥିବାରୁ ଫେରି ଯାଇଥିଲେ। ଆସନ୍ତୁ ଶୁଣିବା ରୋଗୀ କଣ କହୁଛନ୍ତି। ପାର୍ବତୀ ସେଠି। କୋଉଠୁ ଆସିଥିଲେ? ଇଟାଟୁ। ହଁ, କୁଆଡ଼େ ଆସିଥିଲେ? ମେଡ଼ିକାଲ। ହଁ, କ'ଣ ରୋଗ ହେଇଛି? ଜ୍ୱର? ଜ୍ୱର, ଥଣ୍ଡା। ହଁ, ଡାକ୍ତରକୁ ଦେଖେଇଲେ? ଡାକ୍ତର ସାର୍ ନାହାନ୍ତି। ନାହାନ୍ତି। ବର୍ତ୍ତମାନ ତ 12:30 ସମୟ। 12:30। ଏବେ କ'ଣ ଆସିଛନ୍ତି? ସଞ୍ଜ 12:30ରୁ ସଞ୍ଜ ପର୍ଯ୍ୟନ୍ତ ମେଡ଼ିକାଲ ଖୋଲା ଅଛି, ଦେଖେ ବନ୍ଦ ଅଛି ବୋଲି। 4ଟା ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି। ହଁ, ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଯିବି ଧୂଳଶାଲ ଦେଖେଇକି ଯିବି, ପ୍ରାଇଭେଟ୍ ମେଡ଼ିକାଲ ଦେଖେଇ ଯିବି। ତା ଆସିଥିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟିକେ ଦେଖେଇ ଦେଇଥାନ୍ତି, କିନ୍ତୁ ପ୍ରାଇଭେଟ୍ରେ ଦେଖେଇ ଯିବି। ଆଉ କ'ଣ କରିବି? ନାଁ କହିବେ? ନିରଞ୍ଜନ ଦାସ। କୋଉଠୁ ଆସିଥିଲେ? ତାଳପଦା। କ'ଣ ପାଇଁ ଆସିଥିଲେ? ଆସିଥିଲି, ଡାଇବେଟିସ୍ ଔଷଧ ପାଇଁ ଆଇଥିଲି। ଆଣିଲେ? ନା, ମୋ ଡାଇବେଟିସ୍ ବଢ଼ିଯାଇଛି। ଏ ତ ବନ୍ଦ ପୁରା ମେଡ଼ିକାଲ। ଡାକ୍ତର କେହି ନାହାନ୍ତି? ଡାକ୍ତର କେହି ନାହାନ୍ତି, କେବଳ ସିକ୍ୟୁରିଟି ବାବୁ ଅଛନ୍ତି, ନହେଲେ ଆଉ କେହି ନାହାନ୍ତି। ବର୍ତ୍ତମାନ ସମୟ 12:48। ଆଜ୍ଞା। ଏବେ କ'ଣ ଆସିଛନ୍ତି ଆପଣ? ଏବେ 8ଟାରୁ 5ଟା ପର୍ଯ୍ୟନ୍ତ ମେଡ଼ିକାଲ ତ ଡିକ୍ଲେୟାର ହେଇଥିଲା ଖୋଲା ପାଇଁ। ଦେଖିଲା ବେଳକୁ ବର୍ତ୍ତମାନ ପାଇଁ କେହି ନାହାନ୍ତି। କ'ଣ କରିବେ ତାହେଲେ ବର୍ତ୍ତମାନ ମେଡ଼ିସିନ ପାଇଁ? ତାହେଲେ ପ୍ରାଇଭେଟରୁ କିଣିକି ନେବି, ଆଉ କ'ଣ ମରିଯିବି ନା ଆଉ? ପ୍ରତିକ୍ରିୟାରେ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ ଡାକ୍ତର ଶୁଭକାନ୍ତ ଓଝା କହିଛନ୍ତି, ଡାକ୍ତର ଅଭାବ ଅଛନ୍ତି, ସେମାନେ ଡାକ୍ତର କେଉଁଠୁ ଆଣିବେ? ଅର୍ଥାତ୍ ଚତୁର୍ଥ ଶ୍ରେଣୀ କର୍ମଚାରୀରେ ଚାଲିବ ଡାକ୍ତରଖାନା। ଶୁଣନ୍ତୁ ଡାକ୍ତର ଓଝା କଣ କହୁଛନ୍ତି। ସାର୍, ରିପୋର୍ଟର ଅମୂଲ୍ୟ କହୁଥିଲି। ହଁ। ଇଏ ସାର୍, ମୁଁ ଏଇ ଗୁଆମାଳ ପିଏଚସିରେ ଅଛି। ହଁ। ଆଜି ତ କେହି ମେଡିକାଲ ଅଫିସର ନାହାନ୍ତି। ଆପଣଙ୍କୁ କ'ଣ ହୋମିଓପାଥିକ ମ୍ୟାଡାମ ଯେ କ'ଣ ତାଙ୍କର ଅଫ୍ ଅଛି, ଆପଣଙ୍କୁ ଅବଗତ କରେଇଛନ୍ତି? ନା, ଏଇଟା ତ ତାଙ୍କର ତ ୟୁଜୁଆଲ ଅଫ୍ ନା ଗୁରୁବାର ଦିନ। ତ ଅଫ୍ ଆସିନି, ମେଡିକାଲ ଅଫିସର କେହି ରହୁନାହାନ୍ତି ନା ଗୁଆମାଳରେ। ତେଣୁ ଆପଣଙ୍କୁ ଅବଗତ କରାଇଲେ ହୁଏତ ଆପଣ ତାର ସବଷ୍ଟିଚ୍ୟୁଟ୍ କିଛି ଡକ୍ଟର ପଠେଇବେ ନା। ଆପଣଙ୍କୁ ଅବଗତ କରେଇଛନ୍ତି ନା ନାହିଁ, ମତେ କୁହନ୍ତୁ। ଅବଗତ କରେଇଥିଲେ ଆପଣଙ୍କର ଭୁଲ, ଅବଗତ କରିନଥିଲେ ମ୍ୟାଡାମଙ୍କର ଭୁଲ। ଆପଣଙ୍କୁ ଅବଗତ କରେଇଛନ୍ତି ନା ନାହିଁ? ହଁ, ମତେ ସେ କାଲି ଆସିକି କହୁଥିଲେ, ଗୁରୁବାର ଦିନ କାଲି ଅଛି, ଗୁରୁବାର ଦିନ ମୁଁ କାଲି ମୁଁ ଯିବିନି ବୋଲି କହୁଥିଲେ। ହଉ, ତେଣୁ ଆପଣ ତ ଜାଣିଛନ୍ତି ମେଡିକାଲ ଅଫିସର ତ ଟ୍ରାନ୍ସଫର ହେଇଯାଇଛନ୍ତି। ତେଣୁ ଆପଣ ତାର ବିକଳ୍ପ କଣ ଚିନ୍ତା କଲେ ଆଜି ପାଇଁ? ବିକଳ୍ପ କଣ, ତମରି ଲୋକମାନେ ଲାଗିକି ତାଙ୍କୁ ପଠେଇଲେ ମେଡିକାଲ ଅଫିସକୁ। ମ୍ୟାଟର ସେୟା ନୁହେଁ ସାର୍। ମ୍ୟାଟର ହଉଛି ଆପଣ ବିକଳ୍ପ କଣ ମେଡିକାଲ ଅଫିସର ଦେବା ପାଇଁ ଗୋଟେ ଦିନ ପାଇଁ କଣ ଚିନ୍ତା କଲେ? ନା, ମେଡିକାଲ ଅଫିସର ସାଂଘାତିକ ଅଭାବ। ଆଜ୍ଞା। ହଁ, ମେଡିକାଲ ଅଫିସର ସାଂଘାତିକ ଅଭାବ। ତାମାନେ କୋଉଠି ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଆଟେଣ୍ଡାନ୍ସ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ମେଡିକାଲ ଚାଲିବ କି ପିଏଚସି? ସେଟା ସେ ମେଡିକାଲ ଅଫିସରକୁ ତଡ଼ିବା ପୂର୍ବରୁ ଚିନ୍ତା କରିବା କଥା। ଆଜ୍ଞା, ସେଇଟା ଅବଗତ ଆପଣ କରିଥିଲେ ହୁଏତ ଆପଣ ତାର, ଆପଣ ତ କହୁଛନ୍ତି ଆପଣ ତ ତାଙ୍କର ଭୁଲ ନାହିଁ, ତାଙ୍କର ଆପଣଙ୍କୁ ଅବଗତ କରିଛନ୍ତି ଅଫ୍ ରହିବ ବୋଲି ଆଜି। କିନ୍ତୁ ନିୟମ କହୁଛି, ସିଏ ଯେହେତୁ ତାଙ୍କର ଅଫ୍ ଅଛି, ଆପଣଙ୍କୁ ଅବଗତ କରିବେ, ଆପଣ ତାର ବିକଳ୍ପ ଚିନ୍ତା କରିବେ, ଡକ୍ଟର ପଠେଇବେ। ତେଣୁ ଆପଣଙ୍କୁ ଅବଗତ ବିକଳ୍ପ କରିଛନ୍ତି ବୋଲି ଡାକ୍ତର ଆପଣ ଥିଲେ ତ ମାନି ପଠେଇବ ନା। ସାରିଲେଣି। ଆଜ୍ଞା। ଡାକ୍ତର ଥିଲେ ତ ପଠେଇବ ନା। ହଁ, ତାହେଲେ କଣ ବର୍ତ୍ତମାନ ପୁଳେ ପୁଳେ ଡାକ୍ତର ଅଛନ୍ତି, ଗୋଟେ କାଢିକି ନେଇକି ପଠେଇଦେବି? ହଉ, ତାହେଲେ ଆପଣ କହିବା କଥା ଡାକ୍ତର ଅଭାବ, ତେଣୁ ଆପଣ ଆଉ ପଠେଇଲେ ନାହିଁ, ଏ ତ? କଣ ମୁଁ ପଠେଇବି ମ? ଆପଣ ଲୋକ ଲାଗିକି ଡାକ୍ତର ଆପଣ ତଡ଼ିବେ। ଅନ୍ୟ ଦିଗକୁ ମୁଁ ନେଇ ପଠେଇବି ଡାକ୍ତର? ଅନ୍ୟ ଜନ୍ମ ଦିଗ କରିବି ନା କଣ ଡାକ୍ତର? ଅନ୍ୟ ଦିଗକୁ ଆପଣ କାହିଁ ନଉଛନ୍ତି? ଆପଣଙ୍କୁ ଅବଗତ କରେଇଛନ୍ତି ତ ଆପଣ ଗୋଟେ ବିନା ମେଡିକାଲ ଅଫିସର ଗୋଟେ ଡେ କେୟାର ହସ୍ପିଟାଲ ଚାଲିବ କି? ନ ଚାଲିବ, ମେଡିକାଲ ସବୁ ତଡୁଥିଲ କାହିଁକି? ଏହି ଚ୍ୟାନେଲ ମାଧ୍ୟମରେ ନୂଆ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଅନୁରୋଧ, ଗୁଆମାଳ ଭଳି ଏକ ଶିକ୍ଷିତ ଜନବହୁଳ ଗ୍ରାମାଞ୍ଚଳରେ ଡାକ୍ତର ନ ରହିବା, 12ରୁ 3ଟା ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ ନ ରହିବା ବିଡମ୍ବନାର ବିଷୟ। ଏହାକୁ ତଦନ୍ତ କରି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।